ଆକାଶରୁ ବର୍ଷୁଛି ନିଆଁ, ଜଳୁଛି ଦିଲ୍ଲୀ। ଶୋଷରେ ଆତୁର ରାଜଧାନୀବାସୀ। ଜଳମନ୍ତ୍ରୀଙ୍କ ଘର ଆଗରେ ବିଜେପି ମହିଳା କର୍ମୀଙ୍କ ହଲ୍ଲାବୋଲ। ହିମାଚଳ ଉପରେ ଦୋଷ ଲଦି ଖସିଯିବାକୁ ଆପ ସରକାରର ଉଦ୍ୟମ। ଜଳ ସଙ୍କଟର ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ଜରୁରୀ ବୈଠକ। ପାଣି ପାଇ ରାଜଧାନୀ ଦିଲ୍ଲୀରେ ହାହାକାର। ଭୀଷଣ ଗରମରେ ସନ୍ତୁଳି ହେଉଥିବା ରାଜଧାନୀବାସୀଙ୍କ ପାଇଁ ସଙ୍କଟ ବଢ଼ାଉଛି ଜଳ। ପୂର୍ବ ଦିଲ୍ଲୀରେ ଜଳାଭାବ ସ୍ଥିତି ସାଂଘାତିକ ସ୍ତରରେ ପହଞ୍ଚିଥିବା ବେଳେ ରାଜ୍ୟର ଅଧିକାଂଶ ସ୍ଥାନରେ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ଭୀଷଣ ଗରମ କାରଣରୁ ନଦୀ ଜଳାଶୟ ଶୁଖିଲା ପଡ଼ିଛି। ରାଜ୍ୟ ସରକାରଙ୍କ ପାଇପ ଯୋଗେ ଜଳ ଯୋଗାଣ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସହରାଞ୍ଚଳରେ ଦିନରେ ମାତ୍ର ଥରେ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉଥିବାରୁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ରାଜ୍ୟବାସୀଙ୍କ ଜଳ ସଙ୍କଟ ବଢ଼ୁଥିବା ବେଳେ ଦିଲ୍ଲୀ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଭିଯୋଗ କରିଛି ବିଜେପି। ପ୍ରତିବାଦରେ ଖାଲି ମାଠିଆ ଧରି ଦିଲ୍ଲୀ ଜଳ ବିଭାଗ ମନ୍ତ୍ରୀ ଅତିଶୀ ମାର୍ଲେନାଙ୍କ ବାସଭବନ ଘେରାଉ କରିଛନ୍ତି ମହିଳା। यहाँ पानी के लिए लोग तरफ तरफ का मर रहा है, ठीक है ना। बहुत परेशानी है पानी का, बहुत ज्यादा है। पहले दो टेम आता था, अभी एक टेम आ रहा है। एक ही टेम एक ही टैंकर दे रहा, दो पहले दो टैंकर देता था, अभी पानी है नहीं। काम से आता है पानी में है नहीं, पानी टैंकर ही नहीं है, भरने नहीं पाया। जब आया आया टैंकर, उस टाइम हम लोग ड्यूटी में चला गया, ड्यूटी में काम पे। केजरीवाल को ये जाहिर करना चाहते हैं, उसने जिस हिसाब से जनता से वोट लेना चाहता है, उस हिसाब से जनता की सेवा भी करनी चाहिए। एक एक बच्चा सबको वो परेशान कर रहा है। पानी की समस्या इतनी ज्यादा हो रही है, वैसे वो बसों की वो करता है सुविधा, वैसे वो कहता है कि मैंने जनता के लिए इतना किया। जब केजरीवाल पानी नहीं दे सकता तो और क्या दे सकता है। जल संकट का मुकाबला पाई हुई थी जरूरी बैठक रे हिमाचल प्रदेश पर दोष लदी दिल्ली जल मंत्री अतिशी मल्लना। ହିମାଚଳ ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଦିଲ୍ଲୀରେ ନର୍ମଦା ଜଳସ୍ତର ହ୍ରାସ ପାଇଥିବା ସେ କହିଛନ୍ତି। ବୈଠକ ପୂର୍ବରୁ ୱାଜିରାବାଦ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଶେଷଜ୍ଞ ଟିମ୍। ପାନି କି ସପ୍ଲାଇ କି କମି କେ ଇଲାକୋ ମେ ୱାଟର ଟ୍ୟାଙ୍କର୍ସ ଭେଜେ ଜାତେ ହୈଁ। ହମ୍ ଏକ ସେଣ୍ଟ୍ରାଲ ୱାଟର ଟ୍ୟାଙ୍କର୍ କା ୱାର୍ ରୁମ୍ ଦିଲ୍ଲୀ ଜଲ ବୋର୍ଡ ମେ ସେଟ୍ଅପ୍ କର ରହି ହୈଁ। ୟେ ଜୋ ୱାର୍ ରୁମ୍ ହୈ, ये एक सीनियर आईएएस अफसर द्वारा हेडेड होगा। एक सेंट्रल कमांड एंड कंट्रोल सेंटर होगा, जो भी दिल्लीवासी हैं जो चाहते हैं कि उनको वाटर टैंकर चाहिए, वो 1916 पर कॉल करें। 1916 से उनकी ये रिक्वेस्ट हमारे वाटर टैंकर के वॉर रूम में जाएगी, और वहां से जहां जहां पे भी पानी की सप्लाई की कमी है वहां पे वाटर टैंकर प्रोवाइड किए जाएंगे। ଜଳାଭାବ ସହ ପ୍ରଚଣ୍ଡ ଗରମରେ ଡହଳ ବିକଳ ହେଉଛନ୍ତି ଦିଲ୍ଲୀବାସୀ। ତାପମାତ୍ରା 52 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ଦିଲ୍ଲୀ ସମେତ ପୁରା ଉତ୍ତର ଭାରତରେ ଆକାଶରୁ ବର୍ଷୁଛି ନିଆଁ। ଏପଟେ ପାଣିପାଗ ବିଭାଗର ସୂଚନା ଦିଲ୍ଲୀବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଶର 6 ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି IMD। ଆସନ୍ତା 3 ଦିନ ମଧ୍ୟରେ ଦିଲ୍ଲୀ ସମେତ କେରଳ, ପଶ୍ଚିମବଙ୍ଗ, ସିକିମ୍, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦିଲ୍ଲୀରେ ପାଣି ନଷ୍ଟ କଲେ 2000 ଟଙ୍କା ଜରିମାନା। ଏଥିପାଇଁ ଦିଲ୍ଲୀ ସରକାର 200ଟି ଟିମ୍ ବନାଇ ହାତ ବାନ୍ଧି ବସିଛନ୍ତି। ପାଣି ସଙ୍କଟ ମୁକାବିଲାରେ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଥିବାରୁ ଲୋକଙ୍କ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।